ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କଲେଜରେ ଦିଆଯିବ କରୋନା ଟିକା ସୂଚନା ଦେଲେ ମୁଖ୍ୟ ସଚିବ ଆଜିଠୁ ଦିଆଯିବ ବୁଷ୍ଟର ଡୋଜ୍ କିଡ଼ନୀ ପ୍ରତିରୂପଣରେ ବିଫଳ ହେଲା ବଡ଼ ମେଡ଼ିକାଲ ଡାକ୍ତର କହିଲେ ମ୍ୟାଚ୍ ନ କରିବାରୁ ଫେରାଇ ଦିଆଗଲା କିଡ଼ନୀ ଆହୁରି ଚାରିଦିନ ଯାଏ ଲାଗିବ ବର୍ଷା ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ପ୍ରଶ୍ନପତ୍ର ଲିକ୍ ଘଟଣା ବାତିଲ ହେଲା ଏଜୁକେସନ୍ ଷଷ୍ଠ ସେମିଷ୍ଟାର ପରୀକ୍ଷା ଶତ ପ୍ରତିଶତ ବ୍ଲକ୍ ଗ୍ରାଣ୍ଡ ପାଉଥିବା କଲେଜଗୁଡ଼ିକ ସରକାରୀ ଅନୁପ୍ରଦାନ କଲେଜରେ ମାନ୍ୟତା ପାଇବ ଦକ୍ଷିଣ ଓଡ଼ିଶାରେ ବଡ଼ ଡାକ୍ତରଖାନାରେ ବଡ଼ ଅବ୍ୟବସ୍ଥା ଏମ୍କେସିଜିରେ ଚାରି ମହଲା କୋଟା ଛାତରୁ ଗଳୁଛି ପାଣି ସବୁ ମୁଣ୍ଡକୁ ନାହିଁ ପକ୍କାଘର ଲଗାଣ ବର୍ଷାରେ କାନ୍ଥ ଭୁଷୁଡ଼ି ଗୋଟିଏ ପରିବାର ଦୁଇ ମୃତ ଓ ଦୁଇ ଗୁରୁତର ଫୁଲବାଣୀ युनेस्को वर्ल्ड हेरिटेज हेरीटेजर विश्वर टी सर्वोत्तम स्थान तालिकाने समील होला अहमदाबाद संसद संसदे किती शब्द प्रतिबंधक विरोधी कहले एस शब्दर व्यवहार जारी रख ब देशा जाती राजपथ हवाची इलेक्ट्रिक हायवे कहले नीतीन गडकरी षोळ्या भारत बंद डाकरा मोदी सरकार विरुद्ध रास्ता को रास्ताक व्यवसायी कथा रखले सिंधे सरकार कमिला तेल दर महाराष्ट्र ପେଟ୍ରୋଲ୍ ଡିଜେଲ୍ ପରେ ସେଞ୍ଚୁରୀ ମାରିବାକୁ ଯାଉଛି କିରୋସିନି ବିରୋଧୀ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ଯଶବନ୍ତ ସିହ୍ନାଙ୍କୁ ସମର୍ଥନ ପ୍ରତ୍ୟାହାର କରିବାକୁ କଂଗ୍ରେସର ବରିଷ୍ଠ ନେତା ଦଳକୁ ନିବେଦନ କରୁଛନ୍ତି ଗିରଫ ଆତଙ୍କବାଦୀଙ୍କ ଖୁଲାସା ଦୁଇହଜାର ସତଚାଳିଶ ସୁଦ୍ଧା ଭାରତ ହୋଇଯିବ ଇସଲାମ ରାଷ୍ଟ୍ର ମୋଦିଙ୍କ ବିରୁଦ୍ଧରେ ହୋଇଥିବା ଆତଙ୍କୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ବନ୍ଧା ହେଲେ ଦୁଇ ଜଣ চীন ঠাৰ তিবতৰ স্বাধীনতা নুহে স্বায়ত্ত মাগুচু দলাইলামা মালদ্বীপৰে বিৰুদ্ধ হোৱা ছিংগাপুৰ পলাইলে ৰাজপক্ষে ডেনমাৰ্কৰ কম্পানী কিনফোচিছ আঠশ পঁচত্তৰী কোটি টকাৰ ডিল খুবশীঘ্ৰ কৌন বনেগা কৰোডপতি চৌদ অমিটা নজৰ আচে অমিৰ খান দুহাৰ তিনি মানৱচালাণ মামলাৰে কণ্ঠশিডী দলেৰ মেহন্দীক দুই বৰ্ষ জেল